ଉନ୍ମୁତ ବାପାର ନାରକୀୟ କାଣ୍ଡ। ପୁଅକୁ ପାଣିରେ ବୁଡ଼ାଇ ମାରିଦେଲା ବାପା, ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅଞ୍ଚଳରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ଏମିତି ବି ପିଶାଚ ନରରାକ୍ଷସ ଜନ୍ମ କଲା ବାପ ଅଛନ୍ତି। ଏକ ଉନ୍ମୁତ ବାପାଙ୍କ ନାରକୀୟ କାଣ୍ଡ ଚର୍ଚ୍ଚାର ବିଷୟ ହୋଇଛି। ବୈରିଗାଁ ପଞ୍ଚାୟତ କୋଟିଆପଡ଼ାର କିଶୋର ମାଝୀ ନାମକ ଜଣେ ଯୁବକ ଯୌତୁକ ପାଇଁ ନିଜ 14 ବର୍ଷର ପୁଅକୁ ପାଣିରେ ବୁଡ଼ାଇ ମାରିଦେଇଥିବା ବେଳେ ଅନ୍ୟ ଜଣେ ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି। ना क्या नाम है कमला हाथी मांझी इटा तुके किए एंता कला बापा तोर बापा एंता कले क्या थी लगी गो के जाना तुके डाकी नेले कि काना कले केंता तुम घरे कले कि केने कले जंगले जंगल के डाकी नेले आरो किन किन ना काटू थिले मां टोटा तियार हाथे और ई हाथ दीटा हाथे मार पीट भी कले बहुत पिटले ଦୁହିଁଙ୍କ ଦେହକୁ ଘର ସମ୍ମୁଖରେ ପକାଇ କିଶୋର କୁଆଡ଼େ ଫେରାର ମାରି ଯାଇଛନ୍ତି। ଗାଁ ଲୋକେ ଝିଅକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବୋଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ କୋଟିଆପଡ଼ାର କିଶୋର ମାଝୀ ସେହି ଗାଁର ଜୟନ୍ତୀ ମାଝୀକୁ ବିବାହ କରିଥିଲେ। ହେଲେ ବିଭିନ୍ନ ସମୟରେ ଯୌତୁକରେ ବାଇକ୍ଟିଏ ଦେଇନଥିବା ନେଇ ଦାବି କରି ଆସିଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏମାନଙ୍କ 2 ଝିଅ ଏବଂ ଗୋଟିଏ ପୁଅ। ମଙ୍ଗଳବାର ସନ୍ଧ୍ୟାରେ କିଶୋର ବାହାରୁ କାମ କରି ଘରକୁ ଫେରିଥିଲେ। କୁଆଡ଼େ ସ୍ତ୍ରୀ ଜୟନ୍ତୀକୁ ମାଡ଼ ପିଟ୍ କରିବା ପରେ ଘରୁ ପଳାଇ ଯାଇଥିଲେ। ଶେଷରେ ଘରେ ଥିବା 2 ଝିଅ ଓ ପୁଅକୁ କିଶୋର ସାଙ୍ଗରେ ଧରି ଜଙ୍ଗଲ ପଟକୁ ଚାଲି ଯାଇଥିଲେ। ପୁଅ ଚନ୍ଦନକୁ ଏକ ଗାଡ଼ିଆ ପାଣିରେ ବୁଡ଼ାଇ ମାରିଦେବା ପରେ ଝିଅ କମଲକାନ୍ତିକୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟିଦେଲେ। ଠିକ୍ ଏହି ସମୟରେ ଅନ୍ୟ ଝିଅଟି ଛଡ଼ାଇ ଦୌଡ଼ି ଖସିଯିବାରେ ସଫଳ ହୋଇଥିଲା। 2 ଶିଶୁଙ୍କୁ ବୋହି ଆଣି ନିଜ ଘର ସମ୍ମୁଖରେ ଶୁଆଇ ଦେଇ ଚମ୍ପଟ ମାରିଲା କିଶୋର। ଏହି ଖବର ପାଇ ଗାଁ ଲୋକେ ଆସି ଦେଖିଲା ବେଳକୁ ପୁଅର ମୃତ୍ୟୁ ଘଟିସାରିଥିବା ବେଳେ ଝିଅଟି ଛଟପଟ ହେଉଥିଲା। ତାକୁ ଉଦ୍ଧାର କରି ବୋଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଝିଅଟିର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଦୁର୍ଗମ ମାଓ ଇଲାକା ହୋଇଥିବାରୁ ପୁଲିସ ଏହାକୁ ଚତୁରତା ସହ ତଦନ୍ତ କରୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁଲିସ ଗାଁରେ ପହଞ୍ଚି ନଥିବା ସୂଚନା ମିଳିଛି। କୋଶଲ 24ରେ ଆପଣ ଲାଗି ରହନ୍ତୁ। ଆସନ୍ତାକାଲି ଦେଖିବା କାହିଁକି କିଭଳି ନିଜ ଝିଅକୁ ତଣ୍ଟି କାଟିଲା ବାପା। ଧନ୍ୟବାଦ।